ବାବା ଆମର ବେଟି ଶୋଇ ପଡିଛି। ଏତେ ବଡ ଗୁଜିଆ ମୋ କରିବାର ଥିଲା। ଦିଦିଗାର ଯୋଡେଇଥିଲୁ ଆଜି ଗୋଡ ପକାଅ। ଦିପଟା ଗୁଜି ଦେବେ ତା ଲୁଗା ଲାଗି ଆମ ନାତୁଣୀ ଶୋଇ ପଡିଛି। ଟିକେ ନାକୁ ଅଳ୍ପ କରିଦେନି ଭାଜି ଦେବ ନା ଆମ ନାତୁଣୀ ଶୋଇ ପଡିଛି। ଟିକେ ନାକୁ ଅଲଗା ପକେଇଥିଲେ ପାଣି ଟିକେ ଅଧିକ ଦେଇଥାନ୍ତ ତା ଗୋଡ પર ନାଲି କରି ପକେଇ ମାପଲ ବସ ବସ ସେତିକି ଥାଉ ନା ଦିଟା ଯା ଗୋଡ ପଡିଲେ ନି କଥରେ ହଁ ସେ ଗୋଟି ଗୋଡ ପଡି ଯାଇଥିବ ଗୋଟି ଗୋଡ ଦିଟା ଯାକ ପକେଇ ଦବା ନାଇଁ ଇଲୁ ବାବା ନ ଯାଉଛି ଯେ ଏ ହସି ଦଉଛି ଆମ ବେବି ଆଉ କହିଲେ କଣ ହବ। ଆସ ଗୋଡ ବସି ଆସ ଆସ